ନମସ୍କାର। ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲାର ବନ୍ୟା ପରିସ୍ଥିତିର ମୁକାବିଲା ନିମନ୍ତେ ପ୍ରଶାସନ ତତ୍ପର ହୋଇଥିବା ବେଳେ ଜିଲ୍ଲା ବିଜେପିର ଅନେକ କର୍ମୀ ଓ ନେତା ଦଳ ପକ୍ଷରୁ ରିଲିଫ୍ ବଣ୍ଟନ କରିଥିବାର ଜଣାଯାଇଛି। ଦଶରଥପୁର ବ୍ଲକରେ ବନ୍ୟା ପ୍ରପୀଡ଼ିତମାନଙ୍କୁ ବିଜେପି ପକ୍ଷରୁ ରିଲିଫ୍ ପ୍ରଦାନ କରାଯିବା ସହ ପ୍ରଶାସନ ପକ୍ଷରୁ ଯେଉଁ ରିଲିଫ୍ ଆସିଛି, ତାହା ପଞ୍ଚାୟତ ସ୍ତରରେ ବନ୍ୟା ପ୍ରପୀଡ଼ିତଙ୍କୁ ଦିଆ ନଯାଇ ଅଯଥାରେ ବିଜେପି ଦଳକୁ ବଦନାମ କରିବା ଉଦ୍ଦେଶ୍ୟରେ ଏପରି କରାଯାଉଥିବା ଅଭିଯୋଗ କରାଯାଇଛି। ଯାଜପୁର ଜିଲ୍ଲାର ଦଶରଥପୁର, ବିଞ୍ଝାରପୁର, ବରୀ, ଧର୍ମଶାଳା, ବଡ଼ଚଣା, କୋରେଇ, ରସୁଲପୁର ଓ ଯାଜପୁର ପୌରାଞ୍ଚଳରେ ବନ୍ୟାରେ 117ଟି ଗ୍ରାମ ପଞ୍ଚାୟତ, 403ଟି ଗ୍ରାମ, ପ୍ରାୟ 3,97,678 ଜଣ ଲୋକ ପ୍ରଭାବିତ ହୋଇଥିବାର ଜଣାଯାଇଛି। ସେମାନଙ୍କୁ ସରକାରଙ୍କ ପକ୍ଷରୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଦିଆଯାଇଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଜିଲ୍ଲାର ସାତଟି ଘାଇର ମରାମତି କରିବା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସେହିପରି ବିଞ୍ଝାରପୁର ବ୍ଲକର ନୂଆମାରି ନଦୀ ଘାଇରେ ପ୍ରଭାବିତ ଲୋକମାନଙ୍କୁ ସହାୟତା ପାଇଁ ହାତ ବଢ଼ାଇଛି ବିଜେପି। ବିଜେପିର ଏକ ପ୍ରତିନିଧି ଦଳ, ଏଥିରେ ଉପସଭାନେତ୍ରୀ ପ୍ରଭାତୀ ସାହୁ, ବରିଷ୍ଠ ନେତା ଭୁବନାନନ୍ଦ ସାମଲ, ଜଜ ବେହେରା, ଚିତ୍ତରଞ୍ଜନ ରାଉତ, ବିରଞ୍ଚି ରାଉତ, ବଳରାମ ବଳ, ଜଗବନ୍ଧୁ ସାହୁ ବନ୍ୟା ପ୍ରଭାବିତ ହଳଦୀଡିହି, ଫଳପୁର, କୁସନପୁର ଗ୍ରାମରେ ଶତାଧିକ ପରିବାରଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ପ୍ରଦାନ କରିଅଛନ୍ତି। ପରିସ୍ଥିତିର ସମାଧାନ କରିବା ପାଇଁ ଦଳ ପକ୍ଷରୁ ଏବଂ ସ୍ଥାନୀୟ ପ୍ରତିନିଧିମାନଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନଙ୍କଠାରେ ଦାବି କରାଯାଇଛି। ଜିଲ୍ଲା ପ୍ରତିନିଧି ଜ୍ୟୋତିପ୍ରକାଶ ରାୟ ଓ ବିଞ୍ଝାରପୁରର ପ୍ରତିନିଧି ବିଜୟ କୁମାର ବାରିକଙ୍କ ରିପୋର୍ଟ, ଦିନଚର୍ଯ୍ୟା ଲାଇଭ୍। ହଳଦୀଡିହ ଗ୍ରାମ ପଞ୍ଚାୟତ ଯାଜପୁର ଜିଲ୍ଲାର ଏକ ଉପାନ୍ତ ଅଞ୍ଚଳ। ଏଠି ସମସ୍ତେ କୃଷି ଏବଂ ଗୋପାଳନ ଉପରେ ନିର୍ଭର କରିଥାନ୍ତି। ଆଉ ସମସ୍ତ ଜନସାଧାରଣ ଅତି ସାଧାରଣ ଲୋକ, ଯେଉଁମାନେ କି ବାହ୍ୟ ଜଗତର ବିଭିନ୍ନ କଥା ଜାଣନ୍ତିନି। ସେମାନେ ତାଙ୍କ ନିଜ ଧନ୍ଦା ସହିତ ସବୁବେଳେ ଥାଆନ୍ତି। ଅକସ୍ମାତ ଯେଉଁ ବନ୍ୟା ଆସିଲା, ଇଏ ଯେଉଁ କୃତ୍ରିମ ବନ୍ୟା, ଆପଣମାନଙ୍କର ସୋସିଆଲ ମିଡ଼ିଆ ଏବଂ ସମସ୍ତ ଲୋକ ବି ଅନୁଭବ କରୁଛନ୍ତି ଯେ ଏଇଟା ଗୋଟେ କୃତ୍ରିମ ବନ୍ୟା, ଅର୍ଥାତ୍ କୌଣସି ନା କୌଣସି ଏଇଠି ଆପଣ ଯୋଉ କହିଲେ କୃତ୍ରିମ ବନ୍ୟା, ଏଇଟା କହୁଛନ୍ତି ନାଇଁ, ଏଇଟା ହଉଛି କୌଣସି ସାଜିଶ କରାଯାଇଛି ଆଜ୍ଞା ସୋସିଆଲ ମିଡ଼ିଆ? ଦେଖନ୍ତୁ, ସାଜିଶ ହଉ କି ଯାହା ହଉ, ସେଇଟା ତ ଆମର ଭୁବନା ବାବୁ ବି କହୁଥିଲେ ତଦନ୍ତ ସାପେକ୍ଷ। କିନ୍ତୁ କୃତ୍ରିମ ବନ୍ୟା ଏଇ କଥା ପାଇଁ ମୁଁ କହୁଛି ଯେ ପାଣି ଆସିକି ବନ୍ଧ ଭାଙ୍ଗି ନାହିଁ, ବରଂ ବନ୍ଧକୁ କୌଣସି ନା କୌଣସି ଲୋକ ତାକୁ ଭାଙ୍ଗିଛନ୍ତି ବା ହାଣିକି ଯଦି କରିଛନ୍ତି। ଭାଙ୍ଗିଛନ୍ତି, ତାହେଲେ କଣ ହବା ଆବଶ୍ୟକ? ଏ ଭାଙ୍ଗିଛନ୍ତି ଯେହେତୁ, ଆମେ ମଧ୍ୟ ଦାବି କରିଛୁ ଆପଣମାନଙ୍କ ମାଧ୍ୟମରେ ଏବଂ ଆବଶ୍ୟକ ହେଲେ ଆମେ ଥାନା ଘେରାଉ କରିବୁ, ତହସିଲ ଘେରାଉ କରିବୁ। ଏଇଟା ଆଜ୍ଞା ଏବେ ବି ନୁହଁ, ଇଏ ବିଗତ ସମୟରେ ମଧ୍ୟ ଏଥିରେ ଚକ୍ରାନ୍ତ ହେଇକି ଏ ପଞ୍ଚାୟତଟିକୁ କେମିତି ଅବହେଳିତ କରାଯାଇପାରିବ, ଏ ବନ୍ଧକୁ ସବୁ ସମୟରେ କଟାଯିବ ଏବଂ ବନ୍ୟାରେ ଆମେ ସବୁବେଳେ କ୍ଷତିଗ୍ରସ୍ତ ହେଉଛୁ ଏବଂ ଆମର ପ୍ରତିବାଦ କରିବାର ଜୁ ନଥାଏ। କାରଣ ଏଠୁ ହେଡ଼କ୍ୱାର୍ଟର ବ୍ଲକ ହେଉଛି 20 କିଲୋମିଟର। ଏଠୁ ଲୋକ ଯାଇକି ପ୍ରତିବାଦ କରିପାରିବେ ନାହିଁ ଏବଂ ଦୈନନ୍ଦିନ ଶ୍ରମ କରିକି ସେମାନେ ବଞ୍ଚିବାକୁ ଶିଖିଛନ୍ତି ଏବଂ ବଞ୍ଚିଛନ୍ତି ମଧ୍ୟ। ବନ୍ୟା ଆପଣ ଯୋଉ ପରିଦର୍ଶନ କରୁଛନ୍ତି, ଦେଖୁଛନ୍ତି କିଭଳି ଅବସ୍ଥା, କଣ କହିବେ? ବହୁତ ଦୁଃଖରେ ଅଛନ୍ତି, ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। 3 ଦିନ ହେଲା ଲୋକଙ୍କର ଘରେ ରୋଷେଇ ହେଇନି। ଏପର୍ଯ୍ୟନ୍ତ ବି ଆଣ୍ଠୁଏ ପାଣିରେ ବର୍ତ୍ତମାନ ସେମାନେ ରହୁଛନ୍ତି, କଷ୍ଟ କରି ଘର ଭିତରେ ଅଛି। ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଭାତୀ ସାହୁ ଯିଏ ଅଛନ୍ତି ଜିଲ୍ଲାର ଉପସଭାପତି, ତାଙ୍କ ନେତୃତ୍ୱରେ ଆମେ 20ରୁ 30 ବିଜେପିର କାର୍ଯ୍ୟକର୍ତ୍ତା କର୍ମୀମାନେ ସବୁ ଆସି ପହଞ୍ଚିଲୁ। ଜଜେ ବାବୁ ଆମର ମୁଖ୍ୟ ଏ ପଞ୍ଚାୟତର ନେତୃତ୍ୱ ନେଇକି ସେ ମଧ୍ୟ ଆମକୁ ସାଙ୍ଗରେ ଧରିକି ସବୁଆଡ଼େ ବୁଲିଲେ। ଆମେ ଆଣ୍ଠୁଏ ପାଣିରେ ମାନେ ଜଙ୍ଘେ ପାଣିରେ ବୁଲିକି ସେମାନଙ୍କ ଦୁଃଖ ଦୁର୍ଦଶା ଦେଖିଲୁ। ଆଖିରୁ ଲୁହ ବୋହି ଯାଉଥିଲେ ସବୁ ସ୍ତ୍ରୀ ଲୋକମାନଙ୍କର, ବହୁତ ଦୁଃଖରେ ଆଚ୍ଛା, ଗୋଟେ ରହିଛନ୍ତି। ପ୍ରଶ୍ନ ଉଠୁଛି ଯେ କାଲି ଯେ ଏମପି ଆସିଥିଲେ, ଯେ ବ୍ଲକ ପରିସର ଭିତରେ ଯେଭଳି ଗୋଟେ ଆଟାକ୍ କରାଯାଇଛି ଭଳି ପ୍ରଶ୍ନ ଆସିଛି, ଏ ବିଷୟରେ ଆପଣ କଣ ରଖିବେ ପ୍ରତିକ୍ରିୟା? ଏଇଟା ହେବାର ନଥିଲା। ଏମିତି ହେବା ଆଦୌ ଉଚିତ ନୁହେଁ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଯେଉଁମାନେ ସମସ୍ତଙ୍କ ଅଧିକାର ଅଛି ସମସ୍ତଙ୍କର ଏବଂ ଦୁଃଖ ସମୟରେ ରାଜନୀତିକ ନେତୃତ୍ୱ ଏବଂ ଯିଏ ଅଛନ୍ତି ଆମର ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସମସ୍ତେ ଲୋକଙ୍କ ପାଖକୁ ଯାଇପାରିବେ। ସେଟା ଗୋଟେ କ୍ଲୋଜ୍ ଡୋର୍ରେ ବୈଠକ ହେଇପାରିଥାନ୍ତା। ବିଧାୟକ ଯଦି ପ୍ରଶ୍ନ ପଚାରିଥାନ୍ତେ କ୍ଲୋଜ୍ ଡୋର୍ ବୈଠକରେ, ବିଡ଼ିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିକି ଆମର କେମିତି ବିଞ୍ଝାରପୁରକୁ ଅଧିକ ମାତ୍ରାରେ ରିଲିଫ୍ ଆସିପାରିବ, ବିଞ୍ଝାରପୁର ଗୋଖାଦ୍ୟ କିଭଳି ଗୋରୁମାନଙ୍କ ପାଇଁ ଆସିପାରିବ, କିଭଳି ବନ୍ଧ ତୁରନ୍ତ ସୁଦୃଢ଼ ହେଇପାରିବ, ମରାମତି ହେଇପାରିବ। ବହୁତ ପୂର୍ବରୁ ମଧ୍ୟ ବନ୍ଧର ସୁଦୃଢ଼ୀକରଣ ହେଇପାରି ନାହିଁ। କୋଟି କୋଟି ଟଙ୍କା ମଧ୍ୟ ହରିଲୁଟ୍ ହେଇଛି। ସେଇ ବନ୍ଧ ଗତ ବର୍ଷ ଆଜ୍ଞା କାମ ହେଇଥିଲା, ପଥର ପ୍ୟାକିଂ ହେଇଥିଲା, ତ ଟଙ୍କା ଆସିଥିଲା, ଆମ ସରକାର ଟଙ୍କା ଦେଇଥିଲେ। କିନ୍ତୁ ସେ ବନ୍ଧ ପୁଣି ଖରାପ ହେଇଗଲା, ପୁଣି ଦବିଲା। ଏବଂ ସେଠି ମଧ୍ୟ ଘାଇ କାହିଁକି ସୃଷ୍ଟି ହେଲା ଏବଂ ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଇଏ ତାଙ୍କ ଉପରେ କାଦୁଅ ଫୋପାଡ଼ୁଛନ୍ତି, ସେମାନେ ତାଙ୍କ ଉପରେ କାଦୁଅ ଫୋପାଡ଼ୁଛନ୍ତି, କିନ୍ତୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏଠି ଘାଇ କାହିଁକି ହେଲା? ଘାଇ ହେବାର ନଥିଲା, ଘାଇକି ହେଲା କାହିଁକି? ଆଜ୍ଞା, ଆମର ଯୋଉ ବର୍ତ୍ତମାନ ବିପର୍ଯ୍ୟୟ ଅବସ୍ଥାରେ ବହୁତ ଦୁଃଖର ବିଷୟ କି ବର୍ତ୍ତମାନ ଦଶରଥପୁର ବ୍ଲକର 9ଟି ପଞ୍ଚାୟତ ବର୍ତ୍ତମାନ କ୍ଷତିଗ୍ରସ୍ତ ଅବସ୍ଥାରେ ଅଛି। କାରଣ ଧନ ଜୀବନ, ବହୁ ପଶୁ ପକ୍ଷୀ କ୍ଷୟକ୍ଷତି ହେଇଛି। ହଜାର ହଜାର ହେକ୍ଟର ଜମି ବର୍ତ୍ତମାନ ଚାଷ ଯୋଉମାନେ ଚାଷ କରିଥିଲେ, ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଛି। ଗୃହ ପାଳିତ ପଶୁମାନେ ବର୍ତ୍ତମାନ ବାସହୀନ ହେଇଛନ୍ତି। ଏତେ ସବୁ ସମସ୍ୟା ଥାଇ ମଧ୍ୟ ସରକାର ତତ୍ପର ସହିତ ମାନେ ପର୍ଯ୍ୟାପ୍ତ ପରିମାଣରେ ସେ ରିଲିଫ ପ୍ରଦାନ କରିଛନ୍ତି। ଆମର ଯୋଉ ବ୍ଲକରେ ଅଛନ୍ତି, ଯୋଉ ବ୍ଲକ ହିତାଧିକାରୀ ଅଛନ୍ତି, ଅଧିକାରୀ ଅଛନ୍ତି ଏବଂ ପଞ୍ଚାୟତ ସ୍ତରୀୟ ଯୋଉ ଅଛନ୍ତି ଆମର ସମିତି ସଭ୍ୟ, ସରପଞ୍ଚ, ଏଇମାନଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ ଯେ କି ପଞ୍ଚାୟତର ସରପଞ୍ଚ ସମିତି ମିଳିତ ଭାବରେ ମିଶିକି କୌଣସି ପଞ୍ଚାୟତକୁ ଠିକ ସେ ଭାବେ କୌଣସି ପଞ୍ଚାୟତକୁ ଲୋକ ଜନସାଧାରଣଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି ପର୍ଯ୍ୟାପ୍ତ ପରିମାଣରେ। ଏଇ ଆଜି ଆଜି ଯୋଉ ଆପଣ ଆଣିଛନ୍ତି ବନ୍ୟା ପୀଡ଼ିତାମାନେ, କ'ଣ କ'ଣ ଆଣିଛନ୍ତି, କିଭଳି ସାହାଯ୍ୟ ହାତ ବଢ଼ାଇଛନ୍ତି? ଆଜ୍ଞା, ଆଜି ଯାହା ଆମେ ଆଣିଛୁ ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା, ଚୁଡ଼ା, ବିସ୍କୁଟ, ଚିନି, ମୁଢ଼ି, ଏସବୁ ବ୍ୟବସ୍ଥା ଭିତରେ ଆମେ ଆସିଛୁ। ବନ୍ୟା ଅଞ୍ଚଳ ପରିଦର୍ଶନ କରିବୁ ଆଉ ସେ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ଭେଟିକି ଯତ୍କିଞ୍ଚିତ ସହଯୋଗ କରିବୁ। କଥା। ସାର୍, ରାସ୍ତା ଯୋଉ କଥା କହୁଛନ୍ତି ସାର୍, ରାସ୍ତା ଏବେ ହେଇଛି ଏଇ 10-15 ଦିନ। ଆମେ 30-40